ବୋଲେ ଯଦି ଖାଇବାରେ ଏଇଟା ଅଟା ଚକେଇ ଦେଇଛି ଅଦା ଚଟନି ହେଇଛି ତୁମେ କ'ଣ ଖାଉଛ ଏଟା ଗଜା ମୁଗ କି ସାଧା ମୁଗ ଏସିଡି ହାଏ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ ସମକୁ ମୋର ଜୁହାର ଏଣ୍ଡ ଜିର ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନେ କେନ୍ଦା ଅଛନ୍ ଆଶା କରୁଛେ ଭଲ ଥିବେ ବହୁତ ଖୁସିରେ ଥିବେ ତ ଇହାଦି ଖାନା ପିନା ସରିଗଲାନ ଆଉ ଆଜି ରବିବାର ଛୁଟି ହେ 10 ବାଜିଗଲାନ ପିଲାଡ଼େ ବି ଯାଇଥିଲି ଆସିକିରି ପିଲାଡ଼େ ଦୌଲେ ତ ବାଦଲ ପାଖରୁ ଯେ ଖରା କରୁଛି ଯେନ୍ ଗରମ ଲାଗୁଛେ ନାଇଁ କହନ ବୋଲେ ଦେଖମି ଇହାଦି ଟିଭି ଟୁଆ ଦେଖମି ଆଜି ତ କାମ ଦାମ କିଛି ନାହିଁ ଟିଭି ଟୁପା ଟିକେ ଦେଖମି ଫିଲ୍ମ ଫିଲାମ ଟିକେ ଦେଖମି ମୋବାଇଲରେ ଆଉ କିଛି ନାହିଁ ମିଲେ ଗେମ୍ ହେଲେ ଖେଲମି ତ ଠିକ୍ ଅଛେ ଇହାଦେ ଗେମ୍ ଫେମ୍ ଖେଲସେ ତ କାଣା ହେଉଛି ଟିଭି ଚଲାମି ତ ଲାଇନ୍ ଅପ୍ ଡାଉନ୍ ହେଉଛେ ତ ଇହାଦେ ମୁଁ ରଖୁଛେ ଏତିକି ରନିତ ଶଙ୍ଖ ଆଣିଛି ଏଇଟା ଆଉ ପୁକୁମା ଏଇଟା ଏଇଟା ଦେଖ କେତେ ହେଲା ଦେ ଆମର ଇଆଡ଼େ ତ ନାଇଁ ମିଳେ ଏଇଟା ପ୍ରାୟ ବିନକା ସନ୍ତୁର ଆଡ଼େ ମିଳିଛି ଖାଇଗଲି ନା ପୁନିକଣ୍ଡା ଭଜା ହେଉଛି ଆଉ ଭେଣ୍ଡିକି ବେସର କରାହବ ଏଇଟା ଭେଣ୍ଡି ଭଜା ସରିଗଲାନ ଏଇଟା ଆଉ ସୋରିଷ ବେସର ଏଇଟା ଏଇଟା ତ ଟାଇମ୍ ଲାଗବା ଇହାଦେ ବନେ ଟାଇମ୍ ଇଆଡ଼େ ଫ୍ୟାନ୍ ଗରମ କରାହେଉଛି ନୁନ୍ ଟିକେ ଦେଇ ନେଇଛେ ମିଲ୍ ମେକର୍ ବାଜମା ଫେର୍ ଫ୍ୟାନ୍ ଗରମ ହେଉଛି କାଣା ବାଜମି ବୋଲେ ମିଲ୍ ମେକର୍ କରାହେଉଛି ଇହାଦେ ଏଇଟା ଆଉ ମିଲ୍ ମେକର୍ ଭଜା ହେବା ଇଆଡ଼େ ତାୱା ଗରମ ହେଉଛି ଏଇଟା ଇଆଡ଼େ ହଳଦୀ ମସଲା ଦେଇ ବସିଲେନ ଢାକି ଧୂପା କରିକିରି ଆଟ ଦେ ସନାଦନ ହେଲା କଲର୍ ଆଣମା ଟିକେ କଲର୍ କଲର୍ ହଁ ଗିଆ ଯାଉ ଖୁସିରେ ମେଥି ଅଛି କାଇଁ ଦିଅ ଚିରମୁଟିକିରି ଟିକେ ଦେଇଦିଅ ବ୍ଲାକ୍ ପେପର୍ ପାଉଡ଼ର ଗୁଲ ଏଇଟା ଗୁଳେଇ ଥିତ ତାହାରୁ ହାତ ଧୋଇ ଥିତ କେନି ସବୁ ତ ଦେଇଦେବ ଆଉ କ'ଣ ଶେଷରେ ଦେବ ବୁଝିଲ କଣ କହିଲ ଥଣ୍ଡାରୁ ହେଇଗଲାନ ଏଇଟା ଟିକେ
ଇହାଦେ କେତେ ବାଜିଲାନ ସାତ ହେଇଗଲାନ ଏଇଟା ଅନ୍ଧାର ନୁହେଁ ବିତେଲ ଆଉ ଏଥର ଜିମ୍ ଟିକେ ଷ୍ଟାର୍ଟ କର୍ମା ଡମ୍ବେଲ ଫ୍ରମେଲ ଆଣିଲିନ ଏଇଟା ଆଉ ଡମ୍ବେଲ ଟିକେ ଟେକାମି ଯାଉଛି ଇହାଦେ ବହୁତ ହେଇଗଲା ରେଷ୍ଟ ନେବାର ଏଥର ଡମ୍ବେଲ ଟେକାମା ତୁମେ ଟେକାବ କାଁ ଡମ୍ବେଲ ଚାଲ ଦୁହେ ଟେକାମା ଯାଉ କାଁ ବୋଲ ଯାଉ ମୁଠେ ମୁଠେ ଦୁଇ ମୁଠା କରବର ସେ ବୋଲେ ମୁଁ ଇହାଦେ ଏକ୍ସରସାଇଜ ଟିକେ କରସେ ତାପରେ ବାକି କଥା ଏଥର ଷ୍ଟାର୍ଟ କରିବେ ଜାଣିଛ ତ ବହୁତ ହେଇଗଲା No, there ain't no stopping us. Fly without boarding pass. Couldn't catch me, I'll be moving fast. ବୋଲେ ଏଇଟା ଡ୍ରାଗନ୍ ଫ୍ରୁଟ୍ ଏଇଟା ଡିଜାଇନ୍ରେ କାଟିଛେ ଏଇଟା ଆଉ ଏମିତି କାଟି ଦେଖୁ କେନ୍ତା ଲାଗ୍ବା ଯେ ଏଇଟା କେନ୍ତା ପିସ୍ ପିସିକିରି କଟ୍ଲା ଦେ ବିଟ୍ ବାକି ଦେଇ ସୁଝି ନା ଖାଇ ଦେଖମା ମୁଁ ହେଲେ କଣ ଖାଇଛେ ହମ ବି ପହଲି ବାର ହେଁ ବୋଲେ ଏଇଟା ରାତି ହେଲାନ ଏଇଟା ଆଉ ଏଲୋଭେରା ଜେଲ୍ ମାଖୁଛନ୍ କେଡ଼େ ଡିଜାଇନ୍ ମାଖୁଛନ୍ ଦେଖ ଏଲୋଭେରା ଜେଲ୍ଟା ଓ ଫେସ୍ ୱାଶ୍ ମାଖିଲା ଦେଖ ତ ଏଇଟା ଲାଗିଲା କେ ଓ ଚକା ଚକ ପାଉଡ଼ର ମାଖିଲା ହେଇଗଲା ଆଳୁ ବରା ଏହା ଦି କ'ଣ କରିବ ନପାଲିସ ମାଖବ ବୋରୋ ଲିନ୍ ବୋରୋ ବୋରୋ ବୋଲି କ'ଣ ଯୋଉ ଲିନ୍ଟା ଉଦାହରଣ ରେଢ଼ିରେ ଦେବ କେଁ ଆଚ୍ଛା ଗୁଡ଼ ନାଇଁ ଦେଇଛି ତ ଚପଲଟା ତ ନାଇଁ ଧୁଅ ଦେଇଦିଅ ପୁରା ପିଛ ପିଛାଣୁ ଦେଇଦିଅ ଖଟେ ଲାଗିଯାଉ ସବୁ ନା ଲାଗେ ବରଲିନ୍ଟା ଥିଲେ ଆଜ୍ଞା ଫାଟିଲେ ଦିଅନ୍ ବେଶୀ ନାଇଁ ଆଜି ଜିମ୍ ଫିମ୍ କଲି ଡୁଲର ଫ୍ୟାମିଲି ଟିକେ ଟେକାଲି ଆଉ ଖାନା ପିନା କାଣା କଲି ମୁଗ ମୁଗା ଟିକେ ଥିଲା ମାନେ ଗଜା କରାଯାଇଥିଲା ସେଟାକେ ଫ୍ରୁଟ୍ ଦେଇକିରି ଖାଇଦେଲି ଆଉ ବେଶୀ ମାନେ ତେଲ ମସଲା ଦେଇକିରି ଗୋଲୁଲା ଦେଇକିରି ଖାଇଲେ ତ ଠିକ୍ ନାଇଁ ଲାଗେ ମୁଗକେ ତ ମୁଗ ଡାଲ ବି ଖାଇବାଟା ଠିକ୍ ଆ ପ୍ରୋଟିନ୍ ଲାଗି ଜିମ୍ କରିସାରିଲା ପରେ ସବୁବେଳେ ପ୍ରୋଟିନ୍ ଖାଇବାର କଥା ଗ୍ରୀନ୍ ଟି ବି ପିଇଦେଲି ଟିକେ ଆଉ ଚନା ତରକାରୀ ହେଇଥିଲା ଟିକେ ଖାଇଥିଲି ସେ ସରିଗଲା ରୁଟି ରୁଟା ଆଉ ଭୋଗ ନାଇଁ ବି କଲା ତ ଠିକ୍ ଅଛି ଯାହାଦେ ବି ରଖୁଛେ ଭିଡ଼ିଓ ଆଜି ଏତିକିରେ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନା ଭୁଲବେ ଏନା ଭଲ ପାଇବାଟା ଆମର ସେଠି ସବୁବେଳେ ରଖିଥାଉ ମାସ ହେଲେ ଆପଣଙ୍କୁ ସବୁବେଳେ ଖୁସିରେ ରଖିବୁ ଠିକ୍ ଅଛି ଆମର ଭିଡ଼ିଓକୁ ସବୁବେଳେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ବିଲକୁଲ ନା ଭୁଲବେ ଠିକ୍ ଅଛି ମୁଁ ରଖୁଛି ଆଜିର ଭିଡ଼ିଓ ଗୁଡ଼୍ ନାଇଟ୍